କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଞ୍ଚଡ଼ା ପଞ୍ଚାୟତ ଅନ୍ତର୍ଗତ ଝୋଡ଼ିପଦର ଗ୍ରାମଠାରେ 60 ଘର ଆଦିବାସୀ ପରିବାର ପାଇଁ ଗୋଟିଏ ନଳକୂପ ରହିଛି। ଉକ୍ତ ନଳକୂପରୁ ଯଥେଷ୍ଟ ପରିମାଣର ପାଣି ବାହାରୁ ନଥିବାରୁ ଗ୍ରାମବାସୀ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଥିବା ଦେଖି ଜିଲ୍ଲା ପ୍ରଶାସନ ତରଫରୁ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ 37 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଥିଲା। କିନ୍ତୁ ଉକ୍ତ ପ୍ରକଳ୍ପ ଝୋଡ଼ିପଦର ବଦଳରେ ଝୋଡ଼ିଖେନ୍ଦା ଗ୍ରାମରେ ନିର୍ମାଣ ହେଉଥିବାରୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଉକ୍ତ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଥିବାରୁ ସୋମବାର ଲକ୍ଷ୍ମୀପୁର ବିଡିଓ ପ୍ରତିରଞ୍ଜନ ରଥଙ୍କୁ ଝୋଡ଼ିପଦର ଗ୍ରାମର କିଛି ମହିଳା ଓ ପୁରୁଷ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆମକୁ ପାଣି ବହୁତ ଅସୁବିଧା। ସେଥିପାଇଁ ଆମର ଗାଁ ହେଇକି ଅଲଗା ଜାଗାରେ କାମ ହେଉଛି। ସେଥିପାଇଁ ଆମେ ବିଡ଼ିଓ ସାର୍ଙ୍କୁ କମ୍ପ୍ଲେନ୍ କରିବା ପାଇଁ ଆସିଛୁ। କଲେକ୍ଟର ସାର୍ଙ୍କୁ ବି ମିଶିଥିଲୁ, RSW ସାର୍ଙ୍କୁ ମିଶିଥିଲୁ, ଏଇ ସାର୍ଙ୍କୁ ଯେ ସାର୍ଙ୍କୁ ବି କହିଲୁ। ସେମାନେ କହିଲେ ଆମକୁ ଯେ ତୁମର ଗାଁ ତ କାମ ହେଇ ଆସିନାହିଁ, ତୁମେ କେମିତି କମ୍ପ୍ଲେନ୍ କରୁଛ ବୋଲିକି ଆମ ବାରମ୍ବାର ଇଏ କରୁଛନ୍ତି। ବିଡ଼ିଓ ସାର୍ କହିଛନ୍ତି, ଆଉ 4 ଦିନ ଟାଇମ୍ ଦିଅନ୍ତୁ, ମୁଁ ସମାଧାନ କରିବି ବୋଲିକିରି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ ଝୋଡ଼ିଖେନ୍ଦା ଗ୍ରାମରେ ନିର୍ମାଣ ଚାଲିଥିବା ପ୍ରକଳ୍ପ କାର୍ଯ୍ୟ ବନ୍ଦ କରି ଆମ ଗାଁରେ ନିର୍ମାଣ କରାଯାଉ ବୋଲି ଉଲ୍ଲେଖ ରହିଛି। ଏନେଇ ଲକ୍ଷ୍ମୀପୁର ଗ୍ରାମୀଣ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ସିଂଙ୍କୁ ଉକ୍ତ ପ୍ରକଳ୍ପ ବିଷୟରେ ପଚରାଯିବାରୁ ସେ କହିଛନ୍ତି ଯେ ଉକ୍ତ ପାନୀୟ ଜଳ ପ୍ରକଳ୍ପ ଝୋଡ଼ିଖେନ୍ଦା ଓ ଝୋଡ଼ିପଦର ଦୁଇଟି ଗ୍ରାମ ପାଇଁ ଗୋଟିଏ ସ୍କିମ୍ ହୋଇଛି। ସେମାନେ ଭୁଲର ଶିକାର ହୋଇଛନ୍ତି। ଟେଣ୍ଡର ନୋଟିସ୍ ଦେଖି ଭାବୁଛନ୍ତି ଉକ୍ତ ପ୍ରକଳ୍ପ ତାଙ୍କ ଗ୍ରାମ ପାଇଁ ବୋଲି, କିନ୍ତୁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟରେ ଦୁଇଟି ଗ୍ରାମ ପାଇଁ ଉଲ୍ଲେଖ ରହିଛି ବୋଲି ସେ ମତବ୍ୟକ୍ତ କରିଛନ୍ତି।